ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅଛନ୍ତି ଆପଣ ସାୟଦ ତାଙ୍କୁ ଜାଣିନଥିବେ, କିନ୍ତୁ ଆମେ ଆଜିର ଏପିସୋଡଟି ଯୋଉ ଷ୍ଟାର୍ଟ କରୁଛୁ ସେଇଟା ପୁରା ଆଧ୍ୟାତ୍ମିକ ଉପରେ। ତ ଆଧ୍ୟାତ୍ମିକ ଲାଇନରେ ସେ ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ସେ ସେଇଟାକୁ ଆମ ସହିତ ସେୟାର କରିବେ। ତ ଏବେ ବି ସେ ଆଧ୍ୟାତ୍ମିକ ଲାଇନରେ ବଢି ଚାଲିଛନ୍ତି। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି ଆଉ ଆମ ପାଇଁ କିଛି ତଥ୍ୟ ଆମେ ତାଙ୍କଠୁ ସଂଗ୍ରହ କରିବା। ଜୟ ଜଗନ୍ନାଥ। ତେବେ ଆଜି ଆପଣ ଆମକୁ ଏଇଟା କୁହନ୍ତୁ ଯେ ଆଜିକାଲିର ଯୋଉ ଦୁନିଆରେ ପିଲାମାନେ ବହୁତ ଯେମିତି ମୋବାଇଲ ଧରି ବିଭିନ୍ନ କିଏ କୁଆଡ଼େ କ'ଣ ଦେଖିଲାଣି, ତ କିଏ କୁଆଡ଼େ ରିଲ୍ସ କଲାଣି, କିଏ କୁଆଡ଼େ ଗୀତ ଶୁଣିଲାଣି, ତ ଆପଣ କାହିଁକି ଚାହିଁଲେ ଯେ ଏମିତି ଆଧ୍ୟାତ୍ମିକ ଲାଇନରେ ଯିବା ପାଇଁ? ଦେଖନ୍ତୁ, ଆମେ ସମାଜକୁ ଆସିଛେ କିଛି ଶିଖିବା ପାଇଁ। ପ୍ରଥମତଃ ଆମେ ପରିବାରଠୁ କିଛି ଶିଖୁଛେ, ଆମର ବାପା ମା କିମ୍ବା ଫ୍ୟାମିଲିଠୁ ଆମେ କିଛି ଶିଖୁଛେ। ଆମେ ସ୍କୁଲ ପରିବେଶକୁ ଯାଉଛେ, ସେଠୁ ବି କିଛି ଶିକ୍ଷା କରୁଛେ। ଆମେ ବିଭିନ୍ନ ଜାଗାରୁ ବିଭିନ୍ନ ଶିକ୍ଷା ଅବଗତ କରୁଛେ, କିନ୍ତୁ ତା ମଧ୍ୟରେ ବି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଜିଇ ପାରୁନେ। କାହିଁକି? କାହିଁକିନା ଆଗ କାଳରେ ଆମର ମୁନି ଋଷିମାନେ, ସେମାନେ ଗୋଟେ ଗୁରୁକୁଳ ପ୍ରଥା ଥିଲା। ଯେମିତିକି ଜାଣିଥିବେ, ପ୍ରଭୁ ରାମଚନ୍ଦ୍ର ହଉ, ସେ ବି ଯେତେବେଳେ ବନବାସ ପୂର୍ବରୁ ଯାଇକିରି ଗୁରୁକୁଳରେ ହିଁ ଶିକ୍ଷାଦାନ କରିଥିଲେ। ତାଙ୍କୁ ସେ ଯେତିକି ଶାସ୍ତ୍ର ହଉ କି ଯେତିକି ତାଙ୍କର ବିଦ୍ୟା, ବେଦ ବିଦ୍ୟା ସେମାନେ ଅଧ୍ୟୟନ କରିଥିଲେ। କିନ୍ତୁ ଆମେ କ'ଣ ନା ପୁରୁଣା କଲଚରଟାକୁ ଆମେ ପୁରା ଭୁଲିଗଲେ। ଯେମିତି ମଡର୍ଣ୍ଣାଇଜ ହେଲା କି ଇଂରେଜ ମାନେ ଶାସନ କଲେ, ଯୋଉ ଜିନିଷ ସବୁ ଟପିକ ଥିଲା ଯେ ଆମ ଗୁରୁକୁଳ ପ୍ରଥା ଥିଲା, ସେ ସବୁ ଚେଞ୍ଜ ଚାଞ୍ଜ ହେଇଗଲା। ତ ପିଲାମାନେ ଯୋଉ ଶିକ୍ଷା ଅଧ୍ୟୟନ କରିବା କଥା ଯେ ଗୁରୁକୁଳରୁ, ଯେ ଆମର ଯୋଉ ଆମର ବ୍ରହ୍ମତ୍ୱ ଜାଣିବା ପାଇଁ, ମେନ୍ ଜିନିଷ ହେଲା ଆମେ କେମିତି ନିଜକୁ ନିଜେ ଜାଣିବା ପାଇଁ, ତ ସେଇ ଜିନିଷରୁ ଆମେ ଦୂରେଇ ଗଲେ। ବର୍ତ୍ତମାନ ସିଚୁଏସନରେ ଦେଖୁଥିବେ, ମୋବାଇଲ ଅଛି, ମୋବାଇଲର ୟୁଜ୍ ବି ପିଲା କରୁଛନ୍ତି। କେତେ ପିଲା ନିଜର ପଜିଟିଭ ୱେରେ ୟୁଜ୍ କରୁଛନ୍ତି, କେତେ ପିଲା ନିଜର ନେଗେଟିଭ ୱେରେ ୟୁଜ୍ କରୁଛନ୍ତି। ତ ଆମେ ଗୋଟେ ଜିନିଷ ଧରିବା ଯେ ସେମାନେ ୟୁଜ୍ କରୁଛନ୍ତି, ତାଙ୍କୁ ଗୋଟେ ଆମେ କହିପାରିବାନି ଯେ ସେମାନେ କାହିଁକି ଭଲ ଇଏରେ ୟୁଜ୍ କରୁଛନ୍ତି, ଖରାପ ଇଏରେ। କିନ୍ତୁ ଜିନିଷ ଯେ ଏଇଥିପାଇଁ ଯେ କହୁଛି ଯେ ଯୋଉ ଜିନିଷ ତମର ମାଇଣ୍ଡରେ ୱାନ୍ସ ଫିଡ଼ିଂ ହେଲା, ତମେ ସେଇ ନେଚରରେ ଚାଲିବ। ମନର ଥଟ୍ ହିଁ ତମକୁ ଗୋଟେ ଅଲଗା ଧରଣ ଚିନ୍ତାଧାରା ଦିଏ। ଯେମିତି ଶାସ୍ତ୍ର ଅନୁସାରେ ଯେ ସାଧୁ ସଙ୍ଗ କଲେ ତମକୁ ଯେମିତି କିଛି ଉନ୍ନତିମୂଳକ ଆଧ୍ୟାତ୍ମ ମାର୍ଗରେ ଉନ୍ନତି ମିଳେ, ଆଉ ଯେମିତି ଏବେ କୁସଙ୍ଗ କଲେ, କୁସଙ୍ଗ ଆମର ମାନେ ଆମର ଆମେ ପତନ ଆଡ଼ିକି ଗତି କରେ। ସମାଜରେ ବ୍ୟଭିଚାର, ଭ୍ରଷ୍ଟାଚାର, ଚୋର, ଖଣ୍ଟ, ଡାକୁ ଏସବୁ ଅଛନ୍ତି। ସଂସାରରେ ସମସ୍ତେ ଅଛନ୍ତି। କିନ୍ତୁ ମୋର ଯେ ଆଧ୍ୟାତ୍ମିକ ଆଡ଼ିକି ଗଲି, ଏଇଟା ହେଉଛି ମେନ୍ ଯେ ଆମେ ଜିନିଷଟା ଜାଣିଲେ ଯେ ସମାଜରେ ମୁଁ ଅଛି। ଆଜି ମୋତେ 28-29 ବର୍ଷ ହେଲାଣି, କିନ୍ତୁ ମୋ ପୂର୍ବରୁ ବି ସମାଜରେ ଲୋକ ଥିଲେ, ତା ପୂର୍ବରୁ ବି ଲୋକ ଥିଲେ। ତ ଦୁନିଆକୁ ଏମିତି ଆମେ ବି ଥିବା, ଆମର 60 ବର୍ଷ ଏଜ୍ ହେଇଥିବା, ଆମେ ବି ନଥିବା। ତ ସମାଜରୁ ଆମେ କ'ଣ ଶିଖିବା କି ଆମେ ସମାଜକୁ କ'ଣ ଶିକ୍ଷା ଦେଇପାରିବା? ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ସିଚୁଏସନ୍ ଯାହା ବି ଚାଲିଛି, ଏଇଟା ଯେଉଁ ଆମର ଚାଲିଛି କଳି ଯୁଗ। ଯୁଗ ଅନୁସାରେ ଚାରିଟା ଯୁଗ: ସତ୍ୟ ଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳି ଯୁଗ। ଯେତେବେଳେ କଳିଯୁଗର ପ୍ରାଧାନ୍ୟତା ରହୁଛି ଯେ ଆମର ଯେମିତି ଶାସ୍ତ୍ର ଅନୁସାରେ ସତ୍ୟରେ ଯେମିତି ଆମେ ତପସ୍ୟା କରିକି ସବୁ ମୁନି ଋଷିମାନେ ସେ ଭଗବାନଙ୍କୁ ସାଧନା କରିପାରୁଥିଲେ, ଦ୍ୱାପରରେ ସେମିତି ଯଜ୍ଞ ଆଦି କରିକି କରିପାରୁଥିଲେ, ତ୍ରେତୟାରେ ପୂଜା ଅର୍ଚ୍ଚନା କରିକି ଭଗବାନଙ୍କୁ ଫଳମୂଳ ଦେଇକି ପୂଜା କରୁଥିଲେ। କିନ୍ତୁ କଳିରେ ଆମେ ସେ ଜିନିଷଟା ଜାଣିପାରିଲେନି ଯେ ଆମେ କ'ଣ କଲେ। ଆଜିକା ଡେଟ୍ରେ ଆମେ ଯେତେବେଳେ କଳିରେ ପୂଜା କରିବା ଯାଉଛି, ହଁ, ଆମେ ଯାଇ ଭଗବାନଙ୍କୁ ପୂଜା କରିଦେଲେ, ଆଉ ସିଆଡ଼େ ଯାଇକିରି ଲୋକଙ୍କର ଆମେ ଚୋରି କଲାଣି କି ଡକାୟତ କଲାଣି କି ଅନ୍ୟକୁ ଅନ୍ୟ ପ୍ରକାର ନିର୍ଯାତନା ଦେଲାଣି। ତ ଏସବୁ ଜିନିଷ ହେଉଛି ନିଜର କର୍ମ ରିଲେଟ୍ କରେ ଏଥିରେ। ଯଦି ବା ଆମେ ଯଦି ଆଜିକା ଡେଟ୍ରେ କେବଳ କଳି ଯୁଗରେ ଯଦି ଗୋଟାଏ ଜିନିଷ ହେଉଛି ଯେ ଶାସ୍ତ୍ରରେ କୁହାଯାଇଛି, କଳିରେ କେବଳ ହରିନାମ ହିଁ ତମକୁ ରକ୍ଷା କରେ। ତା ବ୍ୟତୀତ ଆଉ ତମେ ଯେତେ ନିଜର ମନକୁ ଶାନ୍ତି ରଖିବା ପାଇଁ କିମ୍ବା ନିଜର ବ୍ରହ୍ମତ୍ୱ ଜାଣିବା ପାଇଁ ଚେଷ୍ଟା କରିବ, ତ କଳିରେ ହରିନାମ ତମେ ଡାକିପାରିବ। ତ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ତମର, ପ୍ରଭୁଙ୍କୁ ନିଜ ହୃଦୟରୁ ଡାକିବ। ୟା ନୁହଁ ଯେ ମୋ ମନରେ ଗୋଟେ ଚେତନା ଅଛି ଯେ ନାଇଁ, ମୁଁ ଗୋଟେ ପ୍ରଭୁଙ୍କୁ ଡାକିଦେବି, ଆଜି କିଛି ଫଳ ପାଇଯିବି, ସେଇଟା ନୁହେଁ। ଭଗବାନଙ୍କ ତତ୍ତ୍ୱଟା ଯେ ଭଗବାନଙ୍କୁ ଆମେ କିଛି ପାଇକିରି ଆଶା କରିବା, ସେଇଟା ନୁହେଁ। ଭଗବାନଙ୍କୁ ଆମେ ଆମକୁ ଭଲ ହାତ ଗୋଡ଼, ଭଲ ଗୋଟେ ଜିନିଷ ଦେଇଛନ୍ତି, ଗୋଟେ ମାନବ ଶରୀର ଦେଇଛନ୍ତି କେବଳ ତାଙ୍କର ଭକ୍ତି କରିବା ପାଇଁ। କାହିଁକି ନା ଭଗବାନଙ୍କର ଚିନ୍ତାଧାରା ଯେଉଁ ବ୍ୟକ୍ତି ରହେ, ସିଏ ସବୁ ସଂସାରର ମୋହ, ମାୟା, ବନ୍ଧନ, କାମନା, ବାସନା ଏସବୁ ଦୂର କରିଦିଏ। ଆମ ମନୁ ଆଗକାଳ ଜାଣିଥିବେ ଯେ ମୁନି ଋଷିମାନେ ନିଜର ତପସ୍ୟା ବଳରେ ନିଜ ମନକୁ କଣ୍ଟ୍ରୋଲରେ କରିପାରୁଥିଲେ, ଆଉ ସେ ତିନି କାଳର ମାନେ ତତ୍ତ୍ୱ ବି ଜାଣିପାରୁଥିଲେ। ଭୂତ, କାଳ, ଭବିଷ୍ୟ ଯେଉଁ ଜାଣିଥିବେ, ଭୂତ, ବର୍ତ୍ତମାନ, ଭବିଷ୍ୟ, ସେଇଟା ବି ସେ ଜାଣିପାରୁଥିଲେ। କାହିଁକି ସେ ନିଜକୁ ଏତେ ସାଧନା ମୁକ୍ତ କରୁଥିଲେ ଯେ ସେ ସବୁର ଆନ୍ସର ତାଙ୍କ ପାଖରେ ଥିଲା ଆଉ ସବୁ ଜିନିଷ ସିଏ ରିଆଲିଟି କରିପାରୁଥିଲେ। ତ ଆଜିକାଲିକା ଯେଉଁ ନ୍ୟୁ ଜେନେରେସନ୍, ସେମାନେ ଏ ଜିନିଷକୁ ବିଶ୍ୱାସ କରିବେ କାହିଁକି? ମତଲବ ୟାକୁ ଫଲୋ କରିବେ କାହିଁକି? ଏ ଯେଉଁ ଆଧ୍ୟାତ୍ମିକ ଲାଇନ୍ ହଉ, ଯାହା ବି ରାମାୟଣ ହଉ, ମହାଭାରତ ହଉ, ଯାହା ବି ଆମର ପୌରାଣିକ ଗ୍ରନ୍ଥ ଅଛି, ସେମାନେ ୟାକୁ ଫଲୋ କାହିଁ କରିବେ? କ'ଣ ଏଥିରୁ ଲାଭ ତାଙ୍କୁ ମିଳିବ? ଦେଖନ୍ତୁ, ମଣିଷ ଯେତେବେଳେ ନିଜର କର୍ତ୍ତବ୍ୟ ଆଉ ନିଜର ସାମାଜିକ ପରିବେଶର ସମାନତାକୁ ଭୁଲିଯାଏ, ସେତେବେଳେ ସେ ବିଭିନ୍ନ ପ୍ରକାର ବିକୃତି ଧରଣର ବିହେଭିଅର କରିଥାଏ, ଯେଉଁଟାକି ଆମେ ଜାଣିଛେ ଯେ ସମାଜରେ ବହୁତ ହିଂସାତ୍ମକ କାମ ହେଉଛି। ତ ତାର ଅର୍ଥ ନୁହଁ ଯେ ସେଇ ଲୋକଟି କରଉଛି। ତାର ମନ ଏତେ ଅସ୍ଥିର ଯେଉଁଟାକି ସେ ତାକୁ କଣ୍ଟ୍ରୋଲ କରିପାରୁନି। ତା ଦ୍ୱାରା ବହୁତ କିଛି ଅସାମାଜିକ କାମ ହେଉଛି, ତା ଦ୍ୱାରା ବହୁତ କିଛି ଲୋକ ଅଶାନ୍ତିର ଶିକାର ହେଉଛି। ଆମର ଶାସ୍ତ୍ର ଅନୁସାରେ କର୍ମ, ବଚନ ଆଉ ମନରେ ଯଦି ଆମେ କାହାର କଷ୍ଟ ଦେଲେ, ତାର ରିପ୍ଲାଏ ଆମକୁ ଆସେ। କର୍ମ ରିଲେଟେଡ୍ କରେ। ବର୍ତ୍ତମାନ ପାଇଁ ଯଦି ଆମେ ଆଧ୍ୟାତ୍ମ ମାର୍ଗକୁ ଯଦି ନୂଆ ଯେଉଁମାନେ ଆସୁଛନ୍ତି, ଏଇ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ବେସିକ୍ ଜିନିଷ ହେଲା ସେମାନେ ଫଲୋ କରିବେ ଯେ କେମିତି ଭଗବାନଙ୍କୁ ସ୍ମରଣ କରିବେ। ଫାଷ୍ଟ ତ ଆମର ଜଗନ୍ନାଥଙ୍କ ଧାମ, ଏଠି ଜଗନ୍ନାଥଙ୍କୁ ଟିକେ ସ୍ମରଣ କଲେ ଯେଉଁଟାକି ତାଙ୍କର ଆତ୍ମାର ଶାନ୍ତି ମିଳେ। ଆଉ ଯେତେବେଳେ ଆତ୍ମାର ଶାନ୍ତି ଆସେ, ସେତେବେଳେ ସେ ରିଏଲାଇଜ୍ କରେ ଯେ ଭଗବାନ କିଛି ବୋଲି ଜିନିଷ କିଛି ଗୋଟେ ଆସେ। ତ ସେଇଟା ସେମିତି ଆସେନି। ଫାଷ୍ଟ ତୁମକୁ ସେତିକି ସାଧନା ମାର୍ଗରେ ଯିବାକୁ ପଡ଼ିବ, ଯେଉଁଟାକି ଗୋଟେ ଜିନିଷ ହେଉଛି ମନର କଷ୍ଟ ହିଁ ଦୁନିଆରେ ସବୁଠୁ କଷ୍ଟ। ଆଉ ମନର କଷ୍ଟ ସେମାନଙ୍କୁ ମିଳେ ଯେଉଁମାନେ ତାଙ୍କ ମନକୁ ସବୁବେଳେ ଅନ୍ୟ ମାର୍ଗରେ ୟୁଟିଲାଇଜ୍ କରନ୍ତି, ବିନା ଗୋଟେ ଅସାମାଜିକ ଜିନିଷ ଦେଖିବା, ହିଂସାତ୍ମକ ଜିନିଷ ଦେଖିବା, ଭ୍ରାନ୍ତି, ଯେଉଁଟାକି ମାୟା ତତ୍ତ୍ୱରେ ଯାଏ। ମାୟା ମାନେ ସପୋଜ ଆମେ ସମସ୍ତେ ମାୟାରେ ବର୍ତ୍ତମାନ ପାଇଁ ବନ୍ଧା ହେଇଛି। କର୍ମ ବନ୍ଧନ ଗୋଟେ ଏମିତି ଜିନିଷ, ଭଗବାନ ନାରଦ ବି ମାୟାରୁ, ଭଗବାନଙ୍କ ମାୟାରୁ ବଞ୍ଚି ନଥିଲେ। ଆଚ୍ଛା, ଆମକୁ ଗୋଟେ କଥା କୁହନ୍ତୁ ଯେ ଭକ୍ତି ମାର୍ଗରେ ଆମେ ସହଜରେ ଯାଇକି ଭଗବାନଙ୍କୁ ପାଇବା ନା ଜ୍ଞାନ ମାର୍ଗରେ ଯାଇକି ଆମେ ସହଜରେ ଭଗବାନଙ୍କୁ ପାଇବା? ମତଲବ କୋଉଟା ଆମ ପାଇଁ ଇଜି we ହବ ଯେ ଆଜିକାଲିକା ନୂଆ ଜେନେରେସନ୍ ଯଦି ଚାହିଁବେ ଯେ ହଁ, ଭକ୍ତି ମାର୍ଗରେ ଯାଇକି ସେ ଭଗବାନଙ୍କୁ ପାଇବେ କି ନାଇଁ ଜ୍ଞାନ ଅଧିକ, ଯେମିତି ହଜାରେ ବହି ପଢ଼ିଦେଲେ ଜ୍ଞାନ ଅଧିକ ହେଇଗଲା, ତ ସେ ମାର୍ଗରେ ସହଜରେ ଭଗବାନଙ୍କୁ ପାଇଯିବେ? କୋଉଟା ଆପଣ ଚାହୁଁଛନ୍ତି ମାନେ ବେଟର we? ଦେଖନ୍ତୁ, ତିନିଟା ମାର୍ଗ ଅଛି। କର୍ମ, ଗୋଟେ କର୍ମ ମାର୍ଗ ଅଛି, ଗୋଟେ ଅଛି ଜ୍ଞାନ ମାର୍ଗ ଅଛି, ଗୋଟେ ଭକ୍ତି ମାର୍ଗ ଅଛି। ଏଇ ତିନିଟା ମାର୍ଗରେ ସଂସାରରେ ଯେତେଟା ବି ମଣିଷ କିମ୍ବା ଜୀବ, ଛୋଟ ମଣିଷଟେ ହଉ କିମ୍ବା ଛୋଟ ବାଘଟେ ହଉ କି ଯିବା ସଂସାରରେ, ଏମାନେ ସବୁ ଏଇ ତିନି ମାର୍ଗରେ ହିଁ ଭଗବାନଙ୍କୁ ପ୍ରାପ୍ତି କରିଥାନ୍ତି। କର୍ମ ମାର୍ଗ କ'ଣ ନା ଗୋଟେ ମଣିଷ କର୍ମ କରୁଛି ତ ତା କର୍ମ ତା ପାଇଁ ସବୁବେଳେ ପାଇଁ ବଡ଼। ସେ କର୍ମ ହିଁ ଭଗବାନ ଭାବି କାମ କରେ। ଅର୍ଥ ଏଇଆ ଯେ ଭଗବାନ ଗୀତାରେ କହିଛନ୍ତି ଯେ ନିଷ୍କାମ କର୍ମ କରିଚାଲ, ଯେଉଁଟାକି ଯେଉଁ କର୍ମଟା କରୁଛ କିମ୍ବା ନିଜର ସ୍ୱାର୍ଥ ପାଇଁ କେବେ କରନି। ହଁ, ମୋ ପିଲାର ଘର ସଂସାର ଚଳିବ, ସେ ଜିନିଷ କର, କିନ୍ତୁ ସବୁର ଫଳ ଆଉ ଶ୍ରେୟଟା ଭଗବାନଙ୍କୁ ଦିଅ ଯେ ଭଗବାନ, ମୁଁ ଆଜି ଆପଣଙ୍କ ଦୟାରୁ ଏ କର୍ମଟା କରିପାରିଲି ଆଉ ନିଜ ପେଟ ପୋଷିଲି କି ସଂସାରରେ ମୋ ପିଲା ଛୁଆଙ୍କ ପେଟ ପୋଷି ପାରିଲି। ଏହାଦ୍ୱାରା କ'ଣ ହେବ ନା ଯେଉଁ ନିଜ ଭିତରେ ଥିବା ଅହମ ଭାବ, ଅହଙ୍କାର ଭାବ, କାମନା, ବାସନା ଏସବୁ ଧୀରେ ଧୀରେ ଲୁପ୍ତ ହେଇଯିବ। କର୍ମ ଯାହା ବି କର, ସବୁବେଳେ ନିଜେ ଶ୍ରେୟ ନେବାକୁ ଚେଷ୍ଟା କରନି। ସେଇଟା ଭଗବାନଙ୍କ, ଭଗବାନ ଆପଣଙ୍କ ଦୟାରୁ ମୁଁ କର୍ମ କରୁଛି, ଆପଣ ଦେଇଥିବା ମଣିଷ ଜୀବନରେ ଯାହା ବି କର୍ମ କରୁଛି ତ ଆପଣଙ୍କୁ। ୟା ଅର୍ଥ ଏଇଆ ଯେ ହେବ ଯେ ମୁଁ ସବୁବେଳେ ଭଗବାନଙ୍କୁ ସମର୍ପଣ ରହିବ। ୟା ଅର୍ଥ ନୁହଁ ଯେ ମୁଁ ଖରାପ କର୍ମ କରିବି କି, ସବୁବେଳେ ସତ୍ ମାର୍ଗର କର୍ମଟାକୁ ଚୁଜ୍ କରିବ। ଯେମିତିକି ନିଷ୍କାମ କର୍ମ, ଭଗବାନ ରାମଚନ୍ଦ୍ରଙ୍କ ପାଇଁ ହନୁମାନ ମହାପ୍ରଭୁ କରିଥିଲେ, ଯେଉଁଟାକି ତାଙ୍କ ଆଦେଶରେ ସେ ଲକ୍ଷ ଲକ୍ଷ ଅସୁରମାନଙ୍କୁ ସଂହାର କରି ପକେଇଲେ। କିନ୍ତୁ ଏତେ ଲୋକଙ୍କୁ ମାରିଲେ, ଏତେ ବଳଶାଳୀ ହେଲେ, ସର୍ବଶେଷରେ ସେ ଶ୍ରେୟଟା ଭଗବାନଙ୍କୁ ହିଁ ଦେଲେ। କାରଣ ସେ ନିଜେ ନିଜକୁ ଭଗବାନଙ୍କର ଭକ୍ତ ବୋଲି ମାନୁଥିଲେ। ତ ସେବା, ଭକ୍ତ ନୁହେଁ ତ ଗୋଟେ ସେବକା ଟାଇପ୍ର ମାନୁଥିଲେ, ଗୋଟେ ସେବା କରୁଥିଲେ ଭଗବାନଙ୍କର। ଜ୍ଞାନ ମାର୍ଗ ହେଉଛି ଏମିତି ଏକ ମାର୍ଗ ଯେଉଁଟାକି ମଣିଷ ନିଜେ ଗୋଟେ ବିବେକବାନ ହୁଏ, ଯେଉଁଥିରେ କି ତାର ଚେତନା ଟିକେ ଟିକେ କାମ କରିବା ଷ୍ଟାର୍ଟ କରେ। ସେ ଯେତେବେଳେ ପ୍ରଭୁଙ୍କ ବିଷୟରେ ବେଶୀ ଶୁଣିବାକୁ ଚାହେଁ କିମ୍ବା ପ୍ରଭୁଙ୍କର ଗ୍ରନ୍ଥ ଗୀତା, ଭାଗବତ ଏସବୁ ପଢ଼ିବାକୁ ଚେଷ୍ଟା କରେ, ଧୀରେ ଧୀରେ ତା ଦେହରୁ ତାକୁ କିଛି ସାରାଂଶ ମିଳେ, ଯେଉଁଟାକି ତା ମନର ଭ୍ରାନ୍ତି ଆଉ ଭ୍ରମକୁ ଦୂର କରେ। ତ ସେ ମାର୍ଗରେ କ'ଣ ହୁଏ ନା, କିଛି ଜିନିଷ ସେ ସଲ୍ୟୁସନ୍ ପାଏ। ଯେମିତିକି ଗୀତାରେ ସେ ସଲ୍ୟୁସନ୍ ପାଏ, ଭାଗବତ ହଉ କି ଗୀତା ହଉ, ସେ ଅଧ୍ୟୟନ କଲା ତ କିଛି ତାର ଭଗବାନଙ୍କର କିଛି ଐଶ୍ୱର୍ଯ୍ୟକ ଗୁଣ ପାଇଲା, ଯେଉଁଟାକି ସେ କଣ୍ଟିନ୍ୟୁ ଅଧ୍ୟୟନ କରି କରି ଚାଲିଲା। ସେ ଏମିତି ହିଁ କଣ୍ଟିନ୍ୟୁଅସଲି ଜ୍ଞାନ ମାର୍ଗରେ ବୃଦ୍ଧି ପାଏ। ତ ତା ଦ୍ୱାରା ଯେମିତିକି ଆମେ କହୁଛେ ଯେ ଭଗବାନ ବୁଦ୍ଧ ସେ ନିଜକୁ 39 ଦିନ ବିନା ଖାଇବାରେ ନିଜକୁ ଗୋଟେ ଗଛ ମୂଳେ ରଖିଥିଲେ, ନିଜେ ବସିକି ଧ୍ୟାନ କଲେ ଯେ ମୁଁ କେମିତି ଭଗବାନଙ୍କ ତତ୍ତ୍ୱକୁ ପାଇବି। ତ 39 ଦିନ ଭୋକିଲା ରହିଲା ପରେ ଦୁଇଟା ଐଶ୍ୱରୀୟ ଶକ୍ତି ଆସିକି ତାଙ୍କ ଦେହରେ ଲୀନ ହୋଇଥିଲା, ଯାହାଦ୍ୱାରା ସେ ଭଗବାନଙ୍କର ତତ୍ତ୍ୱକୁ ବୁଝିପାରିଥିଲେ ଆଉ ଜ୍ଞାନ ମାର୍ଗରେ ସେ ସଂସାରକୁ କିଛି ଉନ୍ନତ ଧରଣର ଜ୍ଞାନ ଦେଇ ପାରୁଥିଲେ। ଆଉ ଗୋଟେ ମାର୍ଗ ରହିଲା ଆମର ଭକ୍ତି ମାର୍ଗ, ଯେଉଁ ମାର୍ଗରେ ଏଥିରେ ମଣିଷ ନିଜର ସର୍ବତ୍ୱ ତ୍ୟାଗ କରିଦିଏ ଆଉ ସଂସାରର ସମସ୍ତ ଦୁଃଖ କଷ୍ଟକୁ ସେ ଭଗବାନଙ୍କୁ ସମର୍ପଣ କରେ ଆଉ ପ୍ରତ୍ୟେକଟି କର୍ମ କିମ୍ବା ପ୍ରତ୍ୟେକଟି ସଂସାର ବିହିତ କର୍ମକୁ ସେ ଭଗବାନଙ୍କୁ ସମର୍ପଣ କରେ। ପରସ୍ଥିତିରେ ସେ ଭଗବାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତ କରେ, ଯେଉଁଟାକୁ ଭକ୍ତି ମାର୍ଗ କୁହାଯାଏ। ସେ ଐଶ୍ୱର୍ଯ୍ୟ ପ୍ରାପ୍ତ କଲା ପରେ ମନୁଷ୍ୟର ଯେମିତିକି ଆମେ ଜ୍ଞାନ ମାର୍ଗରେ ଜାଣିଲେ ଯେ ଆମକୁ ଜ୍ଞାନଟା ଆମେ ପଢ଼ିଲେ ରିଏଲାଇଜ୍ କରିପାରୁଛେ, କିନ୍ତୁ ଭକ୍ତି ମାର୍ଗରେ ସମ୍ପୂର୍ଣ୍ଣ ରୂପେ ଓଲଟା ହୁଏ। ଭକ୍ତି ମାର୍ଗରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଯେଉଁଟା ଆସେ, ସେଇଟା ତମେ ପଢ଼ିଥାଅ କିମ୍ବା ନ ପଢ଼ିଥାଅ କି କର୍ମ ବୁଝିଥାଅ କି ନ ବୁଝିଥାଅ, ଭକ୍ତି ମାର୍ଗରେ ସେଇଟା ଭଗବାନ କୃପା କରନ୍ତି, ସେଇଟା ଅଟୋମେଟିକ୍ ରିଏଲାଇଜ୍ ହୋଇଯାଏ, ହେଇଯାଏ ତାକୁ। ସେ ସବୁ ଜାଣିପାରେ, ସଂସାରର ତିନି ଭୁବନର ଜ୍ଞାନ ତାକୁ ଉପଲବ୍ଧି ହେଇଯାଏ। ଆମର ଯେମିତି ଭକ୍ତି ମାର୍ଗରେ ବିଭିନ୍ନ ପ୍ରକାରର ସାମ୍ପ୍ରଦାୟକ ଅଛନ୍ତି, ଯେମିତିକି ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେ ଭକ୍ତି ଯୁଗର ପ୍ରତିଷ୍ଠାନ କରିଥିଲେ 500 ବର୍ଷ ପୂର୍ବରୁ। ଆଉ ରାଣୀ ମୀରାବାଇ, ତାଙ୍କର ଭକ୍ତି ମାର୍ଗରେ ସମସ୍ତଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ଶ୍ରୀକୃଷ୍ଣଙ୍କୁ ନିଜର ସମ୍ପୂର୍ଣ୍ଣ ତ୍ୟାଗ କରି ତାଙ୍କ ହିଁ ଭାବନାରେ ସବୁବେଳେ ଲୀନ ଥିଲେ। ଆଉ ରହିଲେ ଆମର ହେଉଛନ୍ତି ଭକ୍ତ ଜଗନ୍ନାଥ ଦାସ। ଏସବୁ ଭକ୍ତି ମାର୍ଗର ଉଚ୍ଚତମ ଗୋଟେ ଉଦାହରଣ। ତାଙ୍କର ଯେମିତି ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସେ ଶିଷ୍ୟ। ଭକ୍ତି ମାର୍ଗରେ ଆମେ ଯେ ସବୁ କିଛି ପାଇଯିବା ସଂସାରରୁ, ସେଇଟା ନୁହେଁ। ଭକ୍ତି ମାର୍ଗରେ ସଂସାରକୁ ତ୍ୟାଗ କରି ସଂସାରରେ ରହି ମଧ୍ୟ ସଂସାରରେ ଥିବା କର୍ମକୁ ସମ୍ପୂର୍ଣ୍ଣ ଭାବେ ସମାବେଶ କରିକି ନିଜର ଭଗବାନଙ୍କୁ ଶ୍ରେଷ୍ଠତା ପ୍ରଦାନ କରିକି ଭକ୍ତି ମାର୍ଗରେ ନିଜର କାର୍ଯ୍ୟ କରନ୍ତି। ଆଉ ଗୋଟେ କଥା ଆପଣ ଜାଣିଥିବେ, ଦାସିଆ ବାଉରିଙ୍କ କଥା, ଯଦି ସେ ବିଷୟରେ କିଛି ଜାଣିଛନ୍ତି କହିପାରିବେ? ଜଗନ୍ନାଥ କଣ ତା ପଇଡ଼ କଣ ନେଇଯାଇଥିଲେ, ଏମିତି କିଛି? ଦେଖନ୍ତୁ, ଦାସିଆ ବାଉରି ଜଣେ ଭକ୍ତ ଥିଲେ, ଯେଉଁଟାକି ତାଙ୍କର ଭାବ ବହୁତ ଭଗବାନଙ୍କ ପ୍ରତି ଆତ୍ମୀୟ ଭାବ ତାଙ୍କର ବହୁତ ଥିଲା, ଯେଉଁଟାକି ଭଗବାନ ନିଜେ ବି ସବୁଠି କହିଛନ୍ତି ଯେ ଯାହାର ଯେମିତି ଭାବ ଦେଖି ତା ନାମ ମୁଁ ଦିଏ ସଳଖି। ତ ତା ଭାବଟା ଏତେ ଥିଲା ଯେ ସେ ଭାବରେ ହିଁ ନଡ଼ିଆ ଭଗବାନ ସମ୍ପୂର୍ଣ୍ଣ ରୂପେ ନିଜ ହୃଦୟର ସହିତ ତାକୁ ଗ୍ରହଣ କରିଥିଲେ ଆଉ ପରିଶେଷରେ ତାକୁ ଭକ୍ତ ଶ୍ରେଷ୍ଠ ବୋଲି ଦାସିଆ ବାଉରିକି ଆମ ଓଡ଼ିଶା ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଅଛି। ଦାସିଆ ବାଉରି ହେଉଛନ୍ତି ଭକ୍ତମାନଙ୍କର ଶ୍ରେଷ୍ଠ। ତ ଦର୍ଶକ ବନ୍ଧୁ, ଆଜିର ଟପିକଟି କେମିତି ଥିଲା ଆପଣଙ୍କୁ କମେଣ୍ଟ କରି ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ତ ଏମିତି ଯଦି ଏପିସୋଡ଼ଟି ଆପଣ ଆହୁରି ଚାହୁଁଛନ୍ତି ଆଗକୁ ଆସିବା ପାଇଁ, ତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକିରି ଜଣାନ୍ତୁ। Thank you.